କଟକ ବଡ଼ ମେଡିକାଲରୁ ଫେରାର ହୋଇଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ କୁହାଯାଉଥିବା ମହାନଦୀ ବିହାର ଅଞ୍ଚଳ ୟାକୁବ ଓରଫ କଲୁ ଖାଁ ଆଜି ଚାଉଳିଆଙ୍କ ସ୍ଥାନରେ ଆତ୍ମସମର୍ପଣ କରିଛି। ୟାକୁବ ଗତ କିଛି ଦିନ ଭିତରେ କେତେଥର ହାଇଦରକୁ ବଡ଼ ମେଡିକାଲର ସର୍ଜରୀ ୱାର୍ଡକୁ ଯାଇଥିଲା ଏବଂ ତାକୁ ଭେଟିଥିଲା ତାହା ବଖାଣିଛି। ଠିକା କାମ ଏବଂ ବାଲିଘାଟ ବାବଦରେ ସେ ତାଙ୍କ ସହ କଥା ହେବାକୁ ତାଙ୍କୁ ବିରିୟାନୀ ମଧ୍ୟ ଦେଇ ଆସିଥିଲେ। ତେବେ ଏହାରି ଭିତରେ ହାଇଦର ମେଡିକାଲରୁ ଫେରାର ହୋଇଯିବେ ବୋଲି ସେ ଆଦୌ ଜାଣିନଥିଲେ ବୋଲି କହିଛନ୍ତି। ୟାକୁବ ହାଇଦରକୁ ଭେଟିଥିବା ବାବଦରେ ପୁଲିସ ଜାଣିବା ପରେ ତାର ମହାନଦୀ ବିହାର ଘର ଉପରେ ପୁଲିସ ଶନିବାର ବିଳମ୍ବିତ ରାତିରେ ଦୁଇଥର ଚଢ଼ାଉ କରିଥିଲା। ତେବେ ସେ 2 ମାସ ତଳେ ଚୋବ୍ରାରେ ରହୁଥିବା ହାଇଦରର ଧରମପୁଅ ମାଧ୍ୟମରେ ହାଇଦରକୁ ଭେଟିଥିଲେ। ହାଇଦର ଫେରାର ହେବା ପରେ ସେ ଆଳିରେ ଏକ ବାହାଘରକୁ ଯାଇଥିଲେ। ସେଠାରୁ ଫେରିବା ପରେ ସେଲୁନରେ ଚୁଟି କାଟିବା ସମୟରେ ହାଇଦର ମେଡିକାଲରୁ ଫେରାର ହୋଇଯାଇଥିବା ଖବର ଜାଣିବା ପରେ ସେ ପୁଲିସକୁ ଡରି ଲୁଚି ଯାଇଥିଲା। ତାଙ୍କ ଯୋଗୁଁ ତାଙ୍କ ପରିବାର ଉପରେ କୌଣସି ସମସ୍ୟା ନ ଆସୁ ସେଥିପାଇଁ ସେ ଆତ୍ମସମର୍ପଣ କରିଛନ୍ତି। ତେବେ ହାଇଦର କେଉଁଠାରେ ଅଛି ତାହା ସେ ଜାଣିନାହାନ୍ତି ବୋଲି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।